ଜଗନ୍ନାଥ ସାଙ୍ଗମାନେ, ଲେଟ୍ସ ଷ୍ଟାର୍ଟ ଏ ଡେ ୱିଥ୍ ଏ ଓଡ଼ିଆ ଗର୍ଲ। ସାଙ୍ଗମାନେ, ଗୋଟେ ଓଡ଼ିଆ ଘରର ଝିଅ ହେଉ ବା ବୋହୂ, ସେ ତା'ର ସଂସ୍କୃତି ଆଉ ପରମ୍ପରାକୁ ବହୁତ ଭଲ ପାଏ। ସବୁଦିନ ସକାଳୁ ଉଠି ନିଜର ସବୁ କାମ ସାରି ପ୍ରଥମେ ଆମେ ଆମର କଳା ଠାକୁରଙ୍କୁ ନିଜର ସୁଖ ଦୁଃଖ ଜଣାଇ ପୁଣି ଦିନ ଆରମ୍ଭ କରିଥାଉ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ପୂଜା ସାରିକି ମୋ ଦିନଟି ଆରମ୍ଭ କରିଛି। ହଁ, ଏକଥା ସତ, ଆମ ଓଡ଼ିଆମାନଙ୍କର ବ୍ରେକଫାଷ୍ଟର ଚିନ୍ତା ନଥାଏ, କାରଣ ଆମ ପାଖରେ ଥାଏ ପଖାଳ କଂସା। ତ ଚାଲନ୍ତୁ, ପଖାଳ କଥା ଯଦି ଉଠିଛି ତ ପଖାଳ ଉପରେ ଗୋଟେ ଛୋଟ କବିତାଟିଏ। କୋଟି ଓଡ଼ିଆଙ୍କର ଗୋଟେ ହିଁ ନିଶା, ଆମର ସେହି ପଖାଳ କଂସା। ମନର ଶାନ୍ତିକୁ ପେଟର ଥଣ୍ଡା, ଆତ୍ମା ଖୋଜୁଥାଏ ସେଠି ତୋରାଣୀ ମଜା। ବଡ଼ି ଲଙ୍କା ଲୁଣ ସାଙ୍ଗେ ସେହି ଶାଗର ଭଜା, ସ୍ୱାଦିଷ୍ଟ ଲାଗେ ସେ ଆଳୁ ଚକଟାକୁ ପାଣି କାକୁଡ଼ି ପିଆଜ ଚୁନା, ମହକି ଉଠେ ବସି ପଖାଳ ବାସି। ଆଶା କରୁଛି ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିଥିବ। ପଖାଳ ଖାଇସାରିବା ପରେ ଏଠି ମୋର ଲଞ୍ଚ ରେଡ଼ି ହୋଇଯାଇଛି। ଦେଖିବା ଲଞ୍ଚରେ ସବୁ କ'ଣ ବନିଛି। ଭାତ, ସାଦା ଡାଲି, ସିମ୍ବରାହି ଆଉ ଆଳୁ ଭର୍ତ୍ତା। ତ ଆପଣମାନଙ୍କୁ ଯଦି ସତରେ ଏହି କବିତାଟି ଆଉ ମୋ ଭିଡ଼ିଓ ଭଲ ଲାଗିଲା ତ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।